ଏବେ ହେବ ସ୍ମାର୍ଟ ସିଟିରେ ସ୍ମାର୍ଟ ବ୍ୟବସ୍ଥା। ରାଉରକେଲାକୁ 2016ରେ ସ୍ମାର୍ଟ ସିଟି ନାମରେ ଘୋଷଣା କରାଯାଇଥିଲା। ଏଥିପାଇଁ 400 କୋଟି ଟଙ୍କାର ବ୍ୟୟ ଅଟକଳ ସହ ବିଭିନ୍ନ ପ୍ରକଳ୍ପର ମଧ୍ୟ ଘୋଷଣା ହୋଇଥିଲା। ହେଲେ ରାସ୍ତା, ଡ୍ରେନେଜ୍, ପାର୍କ, ବସ୍ଷ୍ଟାଣ୍ଡ, ଷ୍ଟାଡିୟମ ଆଦି କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରୁନି। ସ୍ମାର୍ଟ ସିଟି ଲିମିଟେଡ୍ ସବୁଠି ଫେଲ୍ ମାରୁଥିବାରୁ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏଠାରେ ପ୍ରଶ୍ନ ଉଠୁଛି, ପ୍ରକଳ୍ପ ଲାଗି ଘୋଷଣା ହୋଇଥିବା ଅଟକଳ ଟଙ୍କା କୁଆଡ଼େ ଯାଉଛି? ତେବେ ରାଉରକେଲା ସ୍ମାର୍ଟ ସିଟିରେ କାର୍ଯ୍ୟକାରୀ ନ ହୋଇ କେବଳ କମ୍ପ୍ୟୁଟର ସ୍କ୍ରିନ୍ରେ ସ୍ମାର୍ଟ ହୋଇ ରହିଯାଇଛି କି ନାହିଁ? ପ୍ରଥମ କଥା ହେଉଛି ସ୍ମାର୍ଟ ସିଟିର ଯେଉଁ ମୋଡ଼ାଲିଟି, ସେ ମୋଡ଼ାଲିଟି ଆଦୌ ଠିକ୍ ନୁହଁ। କଥା ହେଉଛି ଯେଉଁ ସ୍ମାର୍ଟ ସିଟି କେନ୍ଦ୍ର ସରକାର ଯେଉଁ ଯୋଜନା ପ୍ରସ୍ତୁତ କରିକି ଏତେ ବାହାବା ନେଉଛନ୍ତି, ସ୍ମାର୍ଟ ସିଟିର କ୍ଲାରିଟି ନାହିଁ। ଯେ ମୋର କହିବା କଥା ଯେ ମୋର ନିଜର ମତାମତ ହେଲା ଯେ କୌଣସି ସହରକୁ ଯଦି ସ୍ମାର୍ଟ ସିଟିର ପରିକଳ୍ପନା କରାଗଲା, ପ୍ରଥମେ ସହରର ଗୋଟେ DPR ତିଆରି ହେବା କଥା, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ, ଯେ ଆମେ ସହରକୁ ସ୍ମାର୍ଟ ସିଟି ମାଧ୍ୟମରେ ସହରକୁ ଆମେ ଅଲ୍ଟିମେଟ୍ ଅବଜେକ୍ଟିଭ୍ କ'ଣ ରଖିବା, ଯେ ଯେଉଁଟାକୁ ତା'ର DPRଟେ କରିବା ଦରକାର। ତେଣୁ ସ୍ମାର୍ଟ ସିଟିରେ ବଡ଼ ଦୁର୍ଭାଗ୍ୟର କଥା, ସିଏ ଯେଉଁ ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ସେଭଳିଆ ପ୍ରୋଭିଜନ୍ କିଛି ନାହିଁ। ତେଣୁ ସେଥିରେ ସେକେଣ୍ଡ ପ୍ରୋଭିଜନ୍ ଯାହା ରହିଛି, ସିଏ ପ୍ରୋଭିଜନ୍କୁ ନେଇକି ସ୍ମାର୍ଟ ସିଟି କର୍ତ୍ତୃପକ୍ଷ କାମ କରୁଛନ୍ତି। ଏବଂ ସ୍ମାର୍ଟ ସିଟିର ଯେଉଁ ମୋଡ଼ାଲିଟି ରହିଛି, ଏବଂ ଏଥିରେ ଆପଣଙ୍କର ଯୋଡ଼ିଏ କନସଲଟାଣ୍ଟକୁ ଆପଏଣ୍ଟମେଣ୍ଟ କରାଯାଇଛି, ଜଣେ ହେଉଛି TCS ଏବଂ ଆଉ ହେଉଛି ଡେଲଏଡ୍। TCS ହେଉଛି ଟେକ୍ନିକାଲ କନସଲଟାଣ୍ଟ, ଡେଲଏଡ୍ ହେଉଛି IT କନସଲଟାଣ୍ଟ, ଏବଂ ସେମାନଙ୍କୁ ଅନେକ ପଇସା ମଧ୍ୟ ଦିଆଯାଉଛି। ତାରି ଭିତରେ ଯାହା ସ୍ମାର୍ଟ ସିଟିର ପରିଧି କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ରହିଛି, ଏବଂ ସବୁଚେଇଁ ଦୁର୍ଭାଗ୍ୟର କଥା ସ୍ମାର୍ଟ ସିଟିର ପ୍ରତ୍ୟେକ କାର୍ଯ୍ୟରେ 50% ପଇସା ରାଜ୍ୟ ସରକାର, 50% କେନ୍ଦ୍ର ସରକାରଙ୍କର। ତାରି ଭିତରେ ଯଦିଓ ପ୍ରୋଜେକ୍ଟରେ ବିଳମ୍ବ ହୋଇଥିଲା, ମୁଁ ଆ ଭିତରେ ନିଜେ ଅନୁଧ୍ୟାନ କରୁଛି, ଏବଂ ଆମେ ମେଜର ପ୍ରୋଜେକ୍ଟ କିଛି ହାତକୁ ନେଇଛୁ ଯେଉଁଟାକି ମାନେ ଫାଇନାଲ ଷ୍ଟେଜ୍ରେ ଅଛି। ଯେମିତି ବିର୍ସାମୁଣ୍ଡା ଷ୍ଟାଡିୟମର ଆଧୁନିକରଣ, ଯେଉଁଥିରେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ମାର୍ଟ ରୋଡ଼ ଗୋଟେ ଉଦିତନଗର ପାନପୋଷ ଯାଏଁ କରାଯାଉଛି, ତା ବାବଦରେ ମଧ୍ୟ ବ୍ୟୟ ଅଟକଳ ହୋଇଛି। ଆମେ ଯେତେବେଳେ ଇନ୍ଡୋର ଷ୍ଟାଡିୟମଟେ ନଥିଲା, 3.5 କ୍ରୋର୍ ଆଣିକି ଆମେ ଇନ୍ଡୋର ଷ୍ଟାଡିୟମଟେ ଆରମ୍ଭ କରିଥିଲୁ, ତାକୁ ଟିକିଏ ମଡର୍ଣ୍ଣାଇଜ୍ କରାଯାଇକି 9 କୋଟି ଟଙ୍କାରେ ସେ ପ୍ରୋଜେକ୍ଟ ମଧ୍ୟ ଫ୍ଲୋରିଂ ହୋଇଛି, ମାନେ ଲ୍ୟାଣ୍ଡିଂ କରିଛି। ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ପଛପଟେ ଆମେ ଗୋଟେ ଅଡିଟୋରିୟମ୍, ଯେଉଁଠି 1500 କାପାସିଟିର ଲୋକ ବସିପାରିବେ, ଆଉ ଗୋଟେ କଣ୍ଟ୍ରୋଲ ରୁମ୍, ତାକୁ ମଧ୍ୟ ନିଆଯାଇଛି। ଏବଂ ତାପରେ ଆପଣଙ୍କର ଏବେ ଆମେ ମହତାବ ରୋଡ଼ ତାକୁ ପାରାଲାଲ ତାକୁ ଡେଭଲପ୍ କରୁଛୁ। ତେଣୁ ନିହାତି ଭାବରେ ଆମର ଯିଏ ସ୍ମାର୍ଟ ସିଟିର CEO ଏବେ ନୂଆ କରି ଦାୟିତ୍ୱ ନେଇଛନ୍ତି, ସିଏ ନିଜେ ତଦାରଖ କରୁଛନ୍ତି ଏବଂ ଆକ୍ଟିଭଲି କରୁଛନ୍ତି। ସେଥିରେ ଗୋଟେ କନସେପ୍ଟ ରଖାଯାଇଛି ADB ଜୋନ୍, ଗୋଟେ ଜୋନ୍କୁ ଆମେ ନେଇଛୁ ପ୍ରଥମେ ଡେଭଲପମେଣ୍ଟ କରିବା ପାଇଁ, ତା ଭିତରେ ଇନଫ୍ରାଷ୍ଟ୍ରକ୍ଚର, ସେଇଟା ହେଉଛି ବିଶ୍ରା ଛକରୁ ଉଦିତ ନଗର। ତେଣୁ ଡେଫିନେଟଲି ଯାହା ବିଳମ୍ବ ହୋଇଥିଲା, ଆଉ ବିଳମ୍ବ ହେବାକୁ ଦେବୁ ନାହିଁ, ସେ କମିଟମେଣ୍ଟ ଆମେ ତାକୁ କରିବୁ। ବିରୋଧୀଙ୍କର ଅଭିଯୋଗ ମାନେ ମୁଁ ତ କିଛି କହିବି ନାହିଁ। କଥା ହେଉଛି କ'ଣ କି, ମୁଁ ତ ବିଧାୟକ ନଥିଲି, ମୋ କହିବା କଥା ମାସକ ଭିତରେ ବିଧାୟକ ହେଲା ପରେ ପ୍ରତ୍ୟେକ କାର୍ଯ୍ୟକୁ ମନିଟରିଂ କରୁଛି, ଯାହା ହୋଇଯାଇଛି ତା'ପରେ ମୁଁ କିଛି କମେଣ୍ଟ ଦେବି ନାହିଁ। କିନ୍ତୁ ପ୍ରଥମ କଥା ଏତିକି କଥା, ସେ ବିରୋଧୀମାନେ ପ୍ରଥମେ ସ୍ମାର୍ଟ ସିଟିର ପ୍ରୋଜେକ୍ଟକୁ ଯାଆନ୍ତୁ, ପଚାରନ୍ତୁ କେନ୍ଦ୍ର ସରକାରକୁ, ଯଦି ସ୍ମାର୍ଟ ସିଟି ଆପଣ ଡିକ୍ଲେୟାର କଲେ, ପ୍ରଥମେ ଆପଣଙ୍କର ଯଦି ମୁଁ ଘରଟିଏ କରିବି ବୋଲି ଚିନ୍ତା କଲି, ମୋ ଘରର ଡିଟେଲ ମାନେ ଡିଜାଇନ୍ କରିବି ନା ନାହିଁ? ତେଣୁ ମୋର କେତେ ସାଧାରଣ କଥା, ଆକୁ ଲୋକଙ୍କୁ ଭ୍ରାନ୍ତ କରିବାଟା କିଛି ଠିକ୍ କଥା ନୁହେଁ, ଯେ ମୁଁ ଯଦି ମୋ ପାଇଁ ଘରଟି ଚିନ୍ତା କଲି, ଘରଟାର ପ୍ଲାନ୍ କରିବି, ତେଣୁ ଘରଟାର ପ୍ଲାନ୍ କାହାକୁ ନେଇ କରିବି, ମୋ ଜାଗାକୁ ନେଇ କରିବି। ତେଣୁ ସେମିତି ଯଦି ସ୍ମାର୍ଟ ସିଟି ସହରକୁ କରାଯାଉଛି, ତାହେଲେ କାହିଁକି ସ୍ମାର୍ଟ ସିଟିରେ ସେ ପ୍ରୋଭିଜନ୍ ନାହିଁ ଯେ ରାଉରକେଲା ସହରର ପୂର୍ଣ୍ଣାଙ୍ଗ ମାଷ୍ଟର ପ୍ଲାନ୍, କନସିଡରିଂ ଅଲ୍ ଦ ଇଫେକ୍ଟସ, ରାସ୍ତା କେମିତି ହେବ, ପାଣି ପାଇପ୍ କେମିତି ଯିବ, ବା କ'ଣ କ'ଣ ଆମେ ଫେସିଲିଟେସନ୍ କରିବୁ ଲୋକମାନଙ୍କ ପାଇଁ, ଗୋଟେ ପୂର୍ଣ୍ଣାଙ୍ଗ DPR ହେବା କଥା, ଯେଉଁଟାକି ସ୍ମାର୍ଟ ସିଟିରେ ସେ ପ୍ରୋଭିଜନ୍। କ'ଣ ରାଉରକେଲାରେ ହେଉଛି ଯେ ଏଇଟା ହେବ? ଆପଣ ମ୍ୟୁନିସିପାଲିଟିରେ ଲୋକ ନାହାନ୍ତି, ସ୍ମାର୍ଟ ସିଟିରେ ଅଫିସର ନାହାନ୍ତି, ରାଉରକେଲାର କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରୁନି। ଏଠି ଯେ ନିର୍ବାଚିତ ପ୍ରତିନିଧିମାନେ ରହୁଛନ୍ତି, ତାଙ୍କର କିଛି ରୋଲ୍ ରହୁଛି ଭୁବନେଶ୍ୱରରେ ନା? ସେ ଆସେମ୍ବଲିରେ ଉଠାଉଛନ୍ତି ନା ସେକ୍ରେଟେରିଏଟ୍ରେ କୌଣସି ଡିପାର୍ଟମେଣ୍ଟରେ ଯାଇକି ପାର୍ଟି କରିପାରୁଛନ୍ତି? ସେମାନେ ତ ସବୁ ଏଠି ଚାନ୍ଦା ଆଦାୟ କରିବେ, ବୁଲିବେ, ବିଭିନ୍ନ ଲୋକଙ୍କୁ କହିକି ଖବରକାଗଜରେ ନାଁ ବାହାର କରିବେ, ପେପରରେ ନାଁ ବାହାର କରିକି ନିଜର ପ୍ରଚାର କରିବେ, ଆଉ ଭୁବନେଶ୍ୱର ଗଲାବେଳକୁ କାହାକୁ ଗୋଡ଼ ଧରିବେ, କାହାକୁ ଆଜ୍ଞା ଆପଣ କହିବେ, କାହାକୁ ତେଲ ମାରିବେ, କାହାକୁ ସାର କହିବେ, କାହା କିଏ ବେପାର କରିବା ପାଇଁ ଅଫିସରମାନଙ୍କୁ ହାତ ରଖିବେ, ଆଉ ଏଠି ରାଉରକେଲା କଥା କିଏ ଉଠାଇବ? ତେଣୁ ଯେମିତି ଲୋକ ପ୍ରତିନିଧି ବାଛିଛନ୍ତି ଲୋକ, ସେଥିପାଇଁ କାମ ହେଉନି କିଏ, ସେଥିପାଇଁ ଦାୟୀ କିଏ? ଆମେ ଲୋକ ଦାୟୀ, ଯାହାକୁ ଆମେ ଭୋଟ୍ ଦେଉଛୁ, ସେ ଆମ ଭୋଟ୍କୁ ନେଇକି ସେ ଠିକ୍ ରୂପେ କାମ କରିପାରୁଛି କି ନାହିଁ?
ଗାଡ଼ି ଆସୁଛି ସ୍ମାର୍ଟ ସିଟିରେ ବହୁତ ଡେଭଲପ୍ କରିବା ପାଇଁ ପାର୍କ ହେଉ ଷ୍ଟାଡିୟମ୍ ହେଉ ଏମିତି ବିଭିନ୍ନ ପ୍ରକାର ପ୍ରକଳ୍ପ ଅଛି କିନ୍ତୁ ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି କ'ଣ କେମିତି ହେବ ଯିଏ ଆମେ ଲୋକ ପ୍ରତିନିଧି କାହିଁ ନିର୍ବାଚିତ କରୁଛୁ ସେଗୁଡ଼ା ଦେଖିବା ପାଇଁ ପାଞ୍ଚ ବର୍ଷ ପାଇଁ ସେମାନଙ୍କର ତ ଟାଇମ୍ ନାହିଁ କିଏ ହୋଟେଲ୍ କଲାଣି ତ କିଏ ଯାଇକି ଗୋଡ଼ ଧୋଇଲାଣି କିଏ କେଉଁଠି ମାନେ ମାମୁଁ ମାଉସି କହିଲାଣି ଏଠି କେମିତି କାମ ହେବ ଏ ତ ସରକାରୀ ଅଫିସରଙ୍କ ଉପରେ ଯେଉଁ ପ୍ରେସର୍ ପଡ଼ିବା କଥା ସେ ପ୍ରେସର୍ ଏଠି ପଡ଼ିପାରୁଛି କି କୁହନ୍ତୁ ପଡ଼ୁଛି କି ଆପଣ ଜଣେ ସାମ୍ବାଦିକ କୁହନ୍ତୁ କେମିତି ଆପଣଙ୍କୁ ଧରିକି ମୋ ନାଁଟା ପେପର୍ରେ ଦସ୍ତର ବାହାରିବ କେମିତି ଟିଭିରେ ବାହାରିବ ମୁଁ ସେ ଚିନ୍ତାରେ ଅଛି ମୁଁ ରାଉରକେଲା କଥା କେମିତି ଚିନ୍ତା କରିବି ରାଉରକେଲା ପାଇଁ ପ୍ରକୃତ ନେତୃତ୍ୱର ଅଭାବ ପ୍ରକୃତ ଯୋଜନାର ଅଭାବ ପ୍ରକୃତ ଲୋକପ୍ରତିନିଧିମାନେ ଲୋକ ଦଳୀୟ ଲୋକମାନେ ଦଳକୁ ନେଇ କେମିତି ଲୋକଙ୍କ ସହିତ ସାମିଲ ହେବେ ସେ କାର୍ଯ୍ୟକ୍ରମ କେହି କରୁନାହାନ୍ତି ରାଉରକେଲାରେ ସ୍ମାର୍ଟ ସିଟିକି 400 କୋଟି ଟଙ୍କା ଆସିଛି ଏହା ପୂର୍ବତନରୁ ମଧ୍ୟ ଯେଉଁ ବିଧାୟକ ଥିଲେ ଦିଲ୍ଲୀପ ରାୟ ମଧ୍ୟ ସ୍ମାର୍ଟ ସିଟି କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ତା ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଇସା ବିନିଯୋଗ ହୋଇପାରିନି ଏବଂ ଦେଖୁଥିବେ L&T ର ଯେଉଁ ଅବସ୍ଥା ଏଠି ସ୍ୱରେଜ ଲାଇନ୍ର ଅବସ୍ଥା ରାସ୍ତାଘାଟରେ ଚାଲିବା ଅବସ୍ଥା ମଧ୍ୟ ନାହିଁ ଆଉ ସାଧାରଣ ଲୋକ ମଧ୍ୟ ବହୁତ ମୌଳିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଡ୍ରେନେଜ୍ ଅବସ୍ଥା ନାହିଁ ସ୍ମାର୍ଟ ସିଟିର ପଇସା କ'ଣ ହେଲା କିପରି ଭାବରେ ଖର୍ଚ୍ଚ ହେଲା ତା'ର ମଧ୍ୟ କିଛି ରୂପରେଖ ମିଳୁନାହିଁ ବର୍ତ୍ତମାନ ଯେଉଁ ବିଧାୟକ ହେଲେ ଶାରଦା ପ୍ରସାଦ ନାୟକ ତାକୁ ମଧ୍ୟ ଆମେ ଏହି ବିଷୟରେ ନେଇକି ଆଲୋଚନା କରିଥିଲୁ ଓ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ସିଏ କହିଲେ ଏହା ଉପରେ ସେ ଖୁବ୍ ଶୀଘ୍ର ଚର୍ଚ୍ଚା ମଧ୍ୟ କରିବେ ଆଉ ସ୍ମାର୍ଟ ସିଟି ଆଉ ରାଉରକେଲାକୁ କିପରି ସ୍ମାର୍ଟରେ ପରିଣତ କରାହେବ ତା ଉପରେ ସିଏ ଏକ ବସିକି ତା'ର ବିବରଣୀ ପ୍ରସ୍ତୁତ କରିବେ ସ୍ମାର୍ଟ ସିଟିରେ ବିଭିନ୍ନ ପାର୍କ ହେଲା ଯେଉଁ ଆମର ବିଶ୍ୱ ଷ୍ଟାଡିୟମ୍ ହେଲା ଏହା ପାଇଁ ବି ପଇସା ଆସୁଛି କାର୍ଯ୍ୟକାରୀ ହେବା ପାଇଁ କିନ୍ତୁ ଏପର୍ଯ୍ୟନ୍ତ ବି ବନା ହେଇପାରୁନି ଏପର୍ଯ୍ୟନ୍ତ ପାର୍କ ସବୁ ଦେଖୁଥିବେ ବାସନ୍ତୀ କଲୋନୀରେ ମୋଟାମୋଟି 10-12 ପାର୍କ ତା ମଧ୍ୟ ଖାଲି ମୁଁ ବାସନ୍ତୀ କଲୋନୀ ବିଷୟରେ କହିବାକୁ ଗଲେ 10 ପାର୍କରୁ ଗୋଟିଏ ଅଧେ ପାର୍କ ହେଇଛି ଅନ୍ୟ କୌଣସି ପାର୍କ ମଧ୍ୟ ହେଇନି ବିଶ୍ରା ଷ୍ଟାଡିୟମ୍ର କାମ ମଧ୍ୟ ପୁରାପୁରି ରୂପରେଖ ହେଇନି ଆଉ ସବୁଠାରୁ ବର୍ଷା ଦିନ ଆସିଗଲା ରାସ୍ତାଘାଟରେ ଯେଉଁ ଅବସ୍ଥା ହେଇଛି ସ୍ୱରେଜବାଲା L&T ବାଲା ଖୋଳିକି ଯେଉଁ ଅବସ୍ଥା କରିଛନ୍ତି ଲୋକଙ୍କର ଗମନାଗମନରେ ଅନେକ ଅସୁବିଧା ମଧ୍ୟ ହେଉଛି ଏହା ପାଇଁ ମଧ୍ୟ ବର୍ତ୍ତମାନ ଲେବର ଟୁର୍ଣ୍ଣାମେଣ୍ଟରେ ଗୋଟେ ଗଣ ଆନ୍ଦୋଳନ ହେଇଥିଲା ଏବଂ ଘେରଉ ମଧ୍ୟ କରାହେଇଥିଲା ସ୍ମାର୍ଟ ସିଟି ନ ହେବାର କାରଣ ଆମେ ବି ବୁଝିପାରୁନୁ କି ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର ହେଉ କେଉଁଠି ତାର ଅସୁବିଧା ରହିଛି କିନ୍ତୁ ଏଠି ସଫିସିଏଣ୍ଟ ମଧ୍ୟ ଇଞ୍ଜିନିୟର ନାହାନ୍ତି ଯେଉଁଟାକି ମେନ୍ ପାୱାର ଦରକାର ଏବଂ ତା ପ୍ରତି ଆନ୍ତରିକ ଇଚ୍ଛା ଯିଏ କମିଶନର ଅଛନ୍ତି ସ୍ମାର୍ଟ ସିଟି ଚାର୍ଜରେ ତାଙ୍କର ଆନ୍ତରିକ ଇଚ୍ଛା ରହିବା କଥା ଆମର December 2016 ପ୍ରକୃତ 4 ବର୍ଷ ନାହିଁ ଆଜିକୁ ସ୍ମାର୍ଟ ସିଟି ଆମକୁ ଯେଉଁ ଡିକ୍ଲେୟାର କଲେ ସେ ମାନେ ସିଲେକ୍ସନ ହେଲା ସେତେଠାରୁ 2.5 ବର୍ଷ ହେଉଛି 4 ବର୍ଷ କହିଲେ ଟିକେ ଆମକୁ ଅସୁବିଧା ହେବ ବର୍ତ୍ତମାନ ସୁଦ୍ଧା 2.5 ବର୍ଷ ହେଉଛି ଆମର ବର୍ତ୍ତମାନ ଅନୁଦାନ ଆମର 376 କୋଟି ଟଙ୍କା ପାଇଛୁ 376 କୋଟି ଟଙ୍କା ଭିତରୁ ଆମର ସବୁ ଖର୍ଚ୍ଚ ମିଶେଇକରି ଆମର କନସଲଟାଣ୍ଟ ଚାର୍ଜେସ୍ ତାପରେ ସାଲେରୀ ଚାର୍ଜେସ୍ ଆଡମିନିଷ୍ଟ୍ରେଟିଭ୍ ଚାର୍ଜେସ୍ ଭେଇକିଲ୍ ଚାର୍ଜେସ୍ ମିଶେଇକରି ବର୍ତ୍ତମାନ 20-21 କୋଟି ମାତ୍ର ଖର୍ଚ୍ଚ ହେଇଛି ଆଉ ପ୍ରୋଜେକ୍ଟ ବିଷୟରେ ପ୍ରୋଜେକ୍ଟରେ ପ୍ରାୟ ବେଶୀ ଆମର 2 କୋଟି ଖଣ୍ଡା ଖର୍ଚ୍ଚ ହେଇଛି ଆଉ ପ୍ରୋଜେକ୍ଟରେ ଆମର ଏବେ ସବୁ ଆରମ୍ଭ ହେବ ପ୍ରୋଜେକ୍ଟ ଟେଣ୍ଡର ବି ହେବ ଆଉ ଖର୍ଚ୍ଚ ପ୍ରାୟ ଆମର 3-4 ମାସ ପରେ ଆମର ଖର୍ଚ୍ଚ ବଢ଼ିବ ବୋଲି ଆଶା କରୁଛୁ ମେଜର କାମ କହିଲେ ଆମର ବର୍ତ୍ତମାନ ପାର୍କ ତ ଛୋଟ ଛୋଟ ରହିଛି ସେଇଟା ଟୋଟାଲ 5.5 କୋଟିର 6 ପାର୍କ ରହୁଛି 7 କୋଟି ଟଙ୍କାର ଆଉ ମେଜର କାମ କହିଲେ ଆମର ଯେଉଁ ସ୍ମାର୍ଟ ରୋଡ଼ ପେଜ୍ ଆମର ପାନପୋଷ ଛକରୁ ଆମର ଆମ୍ବେଦକର ଛକ ସେଇଟା ଏବଂ ଇଣ୍ଡୋର ଷ୍ଟାଡିୟମ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ୍ ସେଟାକୁ ପାଇଁ ଅଲରେଡ଼ି ଟେଣ୍ଡର ପ୍ରକାଶ କରିକି ଆମେ ୱାର୍କ ଅର୍ଡ଼ର ଦେଇଦେଇଛୁ ସେମାନେ ପ୍ରାୟ ଏଇ ମାସ ଭିତରେ କାମ ଆରମ୍ଭ କରିଦେବେ ନାହିଁ ନା ପ୍ରକଳ୍ପ ହେଇପାରୁନି କହିଲେ ଆମର ବିଭିନ୍ନ ଷ୍ଟେଜ୍ ଦେଇ କନସଲ୍ଟ ଏ ହେଲା ପରେ DPR ପ୍ରିପାରେସନ୍ ହେଲା ପରେ ବୋର୍ଡ଼ରେ ସେଟା ପାସ୍ ହୁଏ ବୋର୍ଡ଼ରେ ପାସ୍ ହେଲା ପରେ ଟେଣ୍ଡର କମିଟି ସେଟାକୁ ଏକ୍ଜାମିନ୍ କରେ ଏବଂ ଫାଇନାଲି